ଅଜଣା ରୋଗରେ ପୀଡିତ ପାଞ୍ଚ ପାଞ୍ଚ ବର୍ଷ ହେଲା ଶଯ୍ୟାଶାୟୀ, ନା କିଛି କାମ କରିପାରୁଛନ୍ତି ନା ଉଠି ବସି ପାରୁଛନ୍ତି, ଖାଲି ରୋଗ ଯନ୍ତ୍ରଣାରେ ପଡି ଛଟପଟ ହେଉଛନ୍ତି। ବୌଦ୍ଧ ଜିଲ୍ଲା ଶିମିଳିପଦର ଗାଁର ପାଞ୍ଚ ମିର୍ଦ୍ଧା ଗତ ପାଞ୍ଚ ବର୍ଷ ହେଲା ଅଜଣା ରୋଗରେ ପଡି ସମ୍ପୂର୍ଣ୍ଣ ଶଯ୍ୟାଶାୟୀ। ଚିକିତ୍ସା ପାଇଁ ବହୁ ଡାକ୍ତରଙ୍କୁ ଦେଖାଇଥିଲେ ସୁଦ୍ଧା ଜଣାପଡ଼ୁନି ରୋଗ। ଆଉ ଭଲ ଥିଲି, ପାଞ୍ଚ ବର୍ଷ ଯାପଡ଼ି ରହିଲି, ମୋର ଗୋଡ଼ ହାତ ନାହିଁ ଚଳବା, ମାଇ ମୁଆ ହୋଇ ଖାଉଛୁ, ଆର୍ ମୋତେ ଶଙ୍କାଇବା ଆଗେ କିଏ ନାଇଁ, ମୋର ନାନୀ ଶଙ୍କୁଛି, ସରକାର ଘର କିଛି ସାହାଯ୍ୟ ହେତେ ବେଲେ ଭଲ ହେତି। ପାଞ୍ଚ ବର୍ଷର ଆଗରୁ ଭଲ ଥିଲା, ପାଞ୍ଚ ବର୍ଷ ହେଲାନ ଟା ଗୋଡ଼ ହାତ ନାହିଁ ଚଲଲା, ତାର ତୁଣ୍ଡ ମୁଣ୍ଡ ଧୀରେ ଧୀରେ କରି ବେତଲ ହେଇଗଲା। ମୁଇଁ ବହୁତ ଖର୍ଚ୍ଚା ବର୍ଚ୍ଚା କରିକରି ବାଗି ଯାଚିକରି ଖୋଉଛନ୍, ତାହାକେ ହଇରାଣ ହେଇଗଲିନ। ସରକାର ଘରେ ସହଯୋଗ ହେବେ ବଲେ ତାହାକେ ଭଲ ହେବା, ଇଆଡ଼େ ସିଆଡ଼େ ନେଇକରି ମେଡ଼ିସିନ୍ କର୍ମି ବୋଲଛେ, ସେ ନିକାଲ ନାଇଁ ପାରବାର ଯୋଗୁଁରୁ ତାହାକେ ଘରେ ପକାଇକରି ରଖିଛେ ଆର୍ ଯୁଗିଛେ। ଅଭିଆଡ଼ି ପାଞ୍ଚ ଏବେ ବଡ଼ ଭଉଣୀ ସାବିତ୍ରୀ ଭରସାରେ ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି। ସାବିତ୍ରୀ ମୂଲ୍ୟ ଲାଗି ଯାହା ରୋଜଗାର କରନ୍ତି ସେଥିରେ ନିଜର ପରିବାର ଚଳାଇବା ସହ ପାଞ୍ଚର ଚିକିତ୍ସା ଦାୟିତ୍ୱ, ସେଥିରେ ପୁଣି ବୁଢ଼ା ବାପାର ଦାୟିତ୍ୱ, ଏହା ଭିତରେ ଭଉଣୀର ଚିକିତ୍ସା ପାଇଁ ଘରର ସର୍ବସ୍ୱ ସରିଗଲାଣି, ହେଲେ ରୋଗ ଭଲ ହେଉନାହିଁ, ଅଧିକ ଚିକିତ୍ସା ପାଇଁ ପାଖରେ ଆଉ ସମ୍ବଳ ନାହିଁ। ଏ ସମ୍ପର୍କରେ ଆମେ ବୌଦ୍ଧ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ସହ ଯୋଗାଯୋଗ କରିବାରୁ ସେ ଖୁବ୍ ଶୀଘ୍ର ପାଞ୍ଚଙ୍କୁ ସରକାରୀ ସହାୟତା ଯୋଗାଇ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଝିଅଟା ପାଞ୍ଚ ବର୍ଷ ଆଗରୁ ଟିକେ ଟିକେ ଆରମ୍ଭ ହେଲା, ଆରମ୍ଭ ହଉ ଏମାନେ ଯେନେ ଯେନ୍ତା ହେବା କଥା ନେଇଛନ୍, ସବୁଆଡ଼େ ବୁର୍ଲା ନେଲେ, ବରଗଡ଼ ନେଲେ, ବଲାଙ୍ଗୀର ନେଲେ, ସୋନପୁର ନେଲେ, କାହିଁ କିଛି ନେଲା, ଡାକ୍ତର ବି ଆଉ ସେତ୍କେ କିଛି ନାଇଁ କଲେ, କିଛି କରବାର ଅବସ୍ଥା ବି ନାଇଁ ଥାଏ, ମେଡ଼ିସିନ ହଁ ଭଲ ହେଇଯିବା ବୋଇଲେ, ତାପରେ କାଁ ଅସଲ କାଁ ରୋଗ ଇଟା କେହି ଜାଣି ନାଇଁ ପାରିଲେ। ଏନ୍ତା ଅବସ୍ଥାରେ ଘରେ ଆସିକିରି ପଡ଼ିଛେ, ତାର ନାନୀଟା ତାର ସେବା ଶୁଶ୍ରୂଷା କରୁଛେ। ଆଉ ଯଦି କୌଣସି ବଦାନୀୟ ବ୍ୟକ୍ତି କିମ୍ବା ସରକାର କିଛି ସାହାଯ୍ୟ ସହଯୋଗ କଲେ ପ୍ରାଣୀଟା ଟିକେ ଉପକୃତ ହେଇପାରିବ। ସେ ସ୍ନାୟୁ ରୋଗରେ ପୀଡ଼ିତ ଅଛି, ସେ ଟ୍ରିଟମେଣ୍ଟ ହେଇଛି ତାର, ବିଭିନ୍ନ ଜାଗାକୁ ସେ ଯାଇଛି, ଆମେ ଆମ ପାଖରେ ଖବର ଅଛି, ସେ ସୋନପୁର ଯାଇଛି, ଆମ ଜିଲ୍ଲା ହସ୍ପିଟାଲକୁ ଆସିଛି, ଆଉ ମଧ୍ୟ କଟକ ମେଡ଼ିକାଲକୁ ଯାଇଥିଲା, ଟ୍ରିଟମେଣ୍ଟ ପାଇଛି। ତାପରେ ଆମେ ଆଉ ମଧ୍ୟ ତା ବିଷୟରେ ଦେଖିବୁ କ'ଣ ଆଉ ଟ୍ରିଟମେଣ୍ଟ କରାଯାଇପାରେ, ଆମ ଷ୍ଟାଫ୍ ପଠାଇକରି ଆମେ ଦେଖିବୁ, ଏବଂ ତାକୁ ସେ ଚିଠି ଆପ୍ଲିକେସନ୍ ଦେଲେ କିଛି ଫାଇନାନ୍ସ ସାହାଯ୍ୟ ପାଇଁ, ଟଙ୍କା ଆର୍ଥିକ ସାହାଯ୍ୟ ପାଇଁ ଆମେ ମଧ୍ୟ ଜିଲ୍ଲା ଆଡମିନିଷ୍ଟ୍ରେସନକୁ ଲେଖିବୁ। ଯଦି କୌଣସି ବଦାନ୍ୟ ବ୍ୟକ୍ତି ପାଞ୍ଚଙ୍କୁ ସାହାଯ୍ୟ କରିବାକୁ ଚାହାନ୍ତି ତେବେ ଏହି ନମ୍ବରରେ ସହଯୋଗ କରିପାରିବେ। ଆକାଉଣ୍ଟ ନମ୍ବର 3670452316 7, IFSC କୋଡ SBIN 0007764। ବୌଦ୍ଧରୁ ସୀତାକାନ୍ତ ସିଂଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ।